ସକାଳୁ ସକାଳୁ ଆମକୁ ମିଳିଯାଇଛି ପିତା ଶାଗ, ଯେଉଁଟାକି ବହୁତ ଦିନ ହେବ ଖିଆ ହେଇନଥିଲା। ଆଉ ଏପଟେ କଖାରୁ ଡଙ୍କ। ଆରେ ୱା, ଆଜି ତ ପୁରା ଦେଶୀ ଯୁଗାଡ଼। ସେ ଯାହା ବି ହଉ, ପିତା ଶାଗକୁ ଦେଖି ମୁଁ ଆନନ୍ଦର ସହିତ ତାକୁ ଗୋଟେ ବଢ଼ିଆ ସେ ବାଛିଦେଲି। ବାଛି ସାରିଲା ପରେ ଭଲସେ ଧୋଇ ଦେଇକି ସୋରିଷ ତେଲ, ଫୁଟଣ, ଶୁଖିଲା ଲଙ୍କା, ପିଆଜ, ଟମାଟୋ ଆଉ କଞ୍ଚା ରସୁଣ ଛେଚା ପକେଇକି ତାକୁ ଭାଜିଦେଲି। ଆଉ ପିତା ଶାଗକୁ ଚୁନ ଚୁନ କରି ପକେଇକି ଲୁଣ ଦେଇକି ତାକୁ ବଢ଼ିଆ ସେ ଭଜା କରିଦେଲି। ଭଜା ହେଇସାରିଲା ପରେ ଏପଟେ କଖାରୁ ଡଙ୍କର ରାଇ ପାଇଁକା କଖାରୁ ଡଙ୍କ, ଆଳୁ, ପୋଟଳକୁ ଭଲସେ ଧୋଇଦେଲି। ତେଲ ପକେଇକି, ଫୁଟଣ ପକେଇକି ସେଥିରେ ସେ କଖାରୁ ଡଙ୍କକୁ ପକେଇକି ଘୋଡ଼େଇ ଦେଲି ଲୁଣ ହଳଦୀ ଦେଇକି। ତାପରେ ଏପଟେ କଞ୍ଚା କଦଳୀ ଆଉ ବାଇଗଣ ହଳଦୀ ପାଣିରେ ପଡ଼ିକି ଥିଲା, ସେଟାକୁ ପକେଇଦେଲି। ପକେଇ ସାରିଲା ପରେ ଏଠି ସୋରିଷ ମସଲା ବଟା ଦେଇଦେଲି। ବଟା ଦେଇ ସାରିଲା ପରେ ହେଇଗଲା ଆମର ରାଇ। ଆଉ ପୋଇ ଶାଗ ଆଉ ଖଡ଼ାର ଗୋଟେ ଶାଗ, ସେଇଟାକୁ ଭାଜିଦେଲି। ଆଉ ଏପଟେ ନନଭେଜ୍ ଗ୍ୟାସ୍ରେ ହୁଏନି ବୋଲିକି ଏପଟେ ମାଛ ଭଜା ବି ହେଉଛି। ତ ହେଇଗଲା ଆମର ମାଛ ଭଜା, କଖାରୁ ଡଙ୍କ ରାଇ ଆଉ ଶାଗ ଭଜା।